ଏବେ ମତେ ଏଇ ଜିନିଷ ଗୁଡିକର ନାମ କୁହ। ଚାମଚ, ଟେବୁଲ, ମଗ, ଟୁଥପେଷ୍ଟ। ଆମେ ଚାମଚକୁ କେତେବେଳେ ବ୍ୟବହାର କରୁ? ଖାଇବା ପାଇଁ ନା, ଆମେ ଥାଳି ସହିତ ଚାମଚ ନେଇଥାଉ। ଯେତେବେଳେ ଆମେ ପଢିବା ପାଇଁ ଟେବୁଲ ବ୍ୟବହାର କରୁ, ଆମେ ଚୌକି ଉପରେ ବସିଥାଉ, ନୁହେଁ କି? ନାଇଁ, ଚୌକି ଏଠାରେ ରଖାଯିବ। ଏବେ ତୁମେ ଏହା କରି ମତେ ଦେଖ। ଥାଳି ସହିତ ଚାମଚ, ଟେବୁଲ ସହିତ ଚୌକି, ମଗ୍ ସହିତ ବାଲ୍ଟି, ଟୁଥପେଷ୍ଟ ସହିତ ବ୍ରଶ। ସମସ୍ତେ ତାଳି ମାର।